ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଐତିହାସିକ ଛେଳିତୋଳ ବାଲିଯାତ୍ରା ମହୋତ୍ସବରେ ବୋଇତ ବନ୍ଦାଣ ଉତ୍ସବ ତିର୍ତ୍ତୋଲ ମହାନଦୀ ପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ସହ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ ସାଧବ ବୋହୁ ସାଧବ ପୁଅର ବେଶ ହୋଇ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଶତାଧିକ ମହିଳାମାନଙ୍କ ସହିତ 3000 ଉର୍ଦ୍ଧ୍ୱ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ କରିଥିବାବେଳେ ବାଲିଯାତ୍ରାକୁ ପଦ୍ମଶ୍ରୀ ବାବା ବଳିଆ ଉଦ୍ଘାଟନ କରିଥିଲେ। ତେବେ ନଭେମ୍ବର ମାସ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ତିର୍ତ୍ତୋଲର ଛେଳିତୋଳ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ଅପେରା ପାର୍ଟି, ରାମଦୋଳି, ଖାଇବା ଷ୍ଟଲ, ମୀନା ବଜାର, ଓରମାସ, ପଶୁ ସମ୍ପଦ, ଉଦ୍ୟାନ ବିଭାଗ ସହିତ ବିଭିନ୍ନ ସରକାରୀ ଷ୍ଟଲ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରା ଅନୁଷ୍ଠିତ ହେବ। ନିଶ୍ଚିନ୍ତ ଭାବରେ ଆଜି ଚେରିତୋଳ ବାଲିଯାତ୍ରାର ଉଦ୍ଘାଟନ ଉତ୍ସବରେ ହଜାର ହଜାର ଜନସାଧାରଣ ସାମିଲ ହୋଇଛନ୍ତି, ଆପଣମାନେ ବି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ସ୍ୱାଗତ କରିବି, ଏ ବାଲିଯାତ୍ରାକୁ ଆସନ୍ତୁ। ଆମର 7 ଦିନ ଧରି ଏ ବାଲିଯାତ୍ରା ଅନୁଷ୍ଠିତ ହେବ, ଭଲ ଭଲ ପ୍ରୋଗ୍ରାମ୍ ଅଛି, ଆମର ଯାତ୍ରା ଅଛି, କଳିଙ୍ଗ ଗଣନାଟ୍ୟ ବି ଆସିଛି, ଡ୍ୟାନ୍ସ ଅଛି, ଆଧ୍ୟାତ୍ମିକ ଲାଇନ୍ରେ ବି ଅଛନ୍ତି, ସବୁ ଭାଷଣ ଅଛନ୍ତି, ବାବା ବଳିଆ ବି ଆସୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରି ସମସ୍ତେ ଆସି ଏହି ପ୍ରୋଗ୍ରାମ୍ଟାକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ଆସିଥିବା ସମସ୍ତ ଜନସାଧାରଣଙ୍କୁ ଏବଂ ରିପୋର୍ଟର ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଚେରିତୋଳ ବାଲିଯାତ୍ରାର ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ଯେଉଁଭଳି ଭାବରେ ଆପଣମାନେ ସହଯୋଗ କଲେ, ଯୋଗ ଦେଲେ ଏବଂ ପ୍ରୋଗ୍ରାମ୍କୁ ସକ୍ସେସ୍ କଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମର ପୂର୍ବ ଇତିହାସକୁ ମନେ ପକାଇ ଦେବା ପାଇଁ ଆମର ସାଧବ ପୁଅମାନେ ଯେଉଁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ସେହି ଇତିହାସକୁ ମନେ ପକାଇବା ପାଇଁ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛୁ ଏବଂ ଚେଳିତୋଳ ବାଲିଯାତ୍ରା ଆଜି 23 ବର୍ଷରେ ପଦାର୍ପଣ କରିଛି। ଚେରିତୋଳ ବାଲିଯାତ୍ରା 7 ଦିନ ଧରି ଚାଲିବ, ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଆସିବେ, ଯୋଗ ଦେବେ, କଲଚୁରାଲ ପ୍ରୋଗ୍ରାମ୍କୁ ଏନ୍ଜୟ କରିବେ ଏବଂ ବହୁତ ବଡ଼ ବଡ଼ ଷ୍ଟଲ୍ ବି ଲାଗିଛି, ବହୁତ ମାନେ ଓଡ଼ିଶା ବାହାରୁ ବି ମଧ୍ୟ ଷ୍ଟଲ୍ ଆସି ଲାଗିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସହଯୋଗ କରିବେ ଏବଂ ଆସି ଯୋଗ ଦେବେ ଏବଂ ଏଇ ଯେଉଁ ଚେରିତୋଳ ବାଲିଯାତ୍ରାକୁ ସଫଳ ମଣ୍ଡିତ କରିବେ। ଆପଣଙ୍କର ମେଲୋଡ଼ି ରହିଛି, ଫୋକ୍ ଡ୍ୟାନ୍ସ ରହିଛି ଏବଂ ପାଲା ରହିଛି, ଆପଣଙ୍କର ଘୋଡ଼ା ନାଚ ବି ରହିଛି, ଆପଣଙ୍କର ପୁରୁଣା ଯେଉଁ ଇତିହାସ ଯେଉଁଟାକୁ ଆମର ଓଡ଼ିଶାର ଅସ୍ମିତି ଯାହାକୁ କୁହାଯାଏ ତାକୁ ମଧ୍ୟ ବଜାୟ ରଖିବା ପାଇଁ ଆମେ ପୁରୁଣା ସଂସ୍କୃତିର କାର୍ଯ୍ୟକ୍ରମ ରଖିଛୁ। ତା ସହିତ କଳିଙ୍ଗ ବାଲିଯାତ୍ରାରେ କଳିଙ୍ଗ ଗଣନାଟ୍ୟ ବି ଆସୁଛି, ତେଣୁ ଯାତ୍ରା, ଡ୍ରାମା, ଆପଣଙ୍କର ମେଲୋଡ଼ି, ଆପଣଙ୍କର ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଏବଂ ଓଡ଼ିଶୀ ଡ୍ୟାନ୍ସ, ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିବେ ପୂର୍ବ ବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ହେବ ଏବଂ ବହୁତ ସକ୍ସେସ୍ ହେବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଯୋଗ ଦିଅନ୍ତୁ ଏବଂ ବାଲିଯାତ୍ରାକୁ ସକ୍ସେସ୍ କରନ୍ତୁ। ତିର୍ତ୍ତୋଲରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।